ତାପରେ ବ୍ୟବସାୟ ସହିତ ବିପଦ ଗୁଡ଼ିକ କେମିତି ଆମେ ବିପଦ ଗୁଡ଼ିକ କ'ଣ ବ୍ୟବସାୟ ସହିତ ନିଜ ନିଜ ଭିତରେ ବୁଝାମଣା ଠିକ୍ ରହିବାର ଅଛି ଯଦି ବୁଝାମଣା ଠିକ୍ ନ ରହିଲା ବୋଲେ ସେଠି ଆଉ ଗଣ୍ଡଗୋଳ ଷ୍ଟାର୍ଟ ହବ ସେଠି ଆକା ସେ ବିଜନେସ୍ କରବାଟା ବିପରୀତ କି ନାହିଁ ସେଟା ଗୋଟେ ବିପଦ ରହିଲା ନିଜ ନିଜ ଭିତରେ ବିଶ୍ୱାସ ଆରମ୍ଭ ହେଇଗଲା ତାପରେ ଏବେ ଗୋଟେ ଜିନିଷ ଟେକିଂ କରିଥିବୁ ଆମେ ଯଦି ଠିକ୍ ଭାବରେ ଗୋଟେ ରୁମମେଟ୍ ସାଇଡ୍ ଉପରେ ମାଛ ତଳେ ରଖିଦେବୁ ବୋଲେ ସେଟା 50 ମାରିଦେବ ନହେଲେ ମୂଷା କାଟିଦେବ ନହେଲେ କିସ୍ଟା ହେଇଯିବ ଖରାପ ହେଇଗଲା ଲସ୍ ଲସ୍ ବେପାରୀକୁ କହିଥିବୁ ମୁଁ ଏତିକି ପ୍ୟାକେଟ୍ ଆଜି 100 ପ୍ୟାକେଟ୍ ଦେବି ତୋତେ ମାଣ୍ଡିଆ ଚୁନା ବୋଲି କହିଥିବୁ ସିଏ ଆଇଲା ବେଳକୁ ଏଠି ନଥିବ ହେଲେ ଗଲା କି ନାହିଁ ସେଟା ଲସ୍ ହେଲା କି